କଟକ ଡିୟର ପାର୍କରୁ ହରିଣଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାର ପ୍ରତିବାଦ କରିଛି ବିଜେପି। ନଗର ବିଜେପି ସଭାପତିଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଓ କର୍ପୋରେଟର ହରିଣ ପାର୍କ ସମ୍ମୁଖରେ ପ୍ରତିବାଦ ଜଣାଇଥିଲେ। ହରିଣ ପାର୍କ କଟକରେ ଏକ ଐତିହ୍ୟ ସ୍ଥାନ, ଏହା କଟକର ଅନ୍ୟ ଏକ ପରିଚୟ, ଏଣୁ ସବୁ ହରିଣଙ୍କୁ ସ୍ଥାନାନ୍ତର ନ କରି ଅନ୍ତତଃ କିଛି ହରିଣଙ୍କୁ ଡିୟର ପାର୍କରେ ରଖିବାକୁ ଦାବି କରିଛି ନଗର ବିଜେପି। ବର୍ତ୍ତମାନ ହରିଣ ପାର୍କରେ 290ରୁ ଅଧିକ ହରିଣ ଥିବାବେଳେ ସ୍ଥାନାଭାବ ଯୋଗୁଁ ସେମାନଙ୍କର ସ୍ଥାନାନ୍ତର ପାଇଁ ବହୁ ପୂର୍ବରୁ ଯୋଜନା ହୋଇଥିଲା ଏବଂ ଗତ ରବିବାରଠାରୁ 4ଟି ପର୍ଯ୍ୟାୟରେ ବୁଧବାର ସୁଦ୍ଧା 60ରୁ ଅଧିକ ହରିଣଙ୍କୁ ଚନ୍ଦକା ଅଭୟାରଣ୍ୟର ତନ୍ତ୍ର ଇନକ୍ଲୋଜରକୁ ସ୍ଥାନାନ୍ତର କରାଯାଇଛି। ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ନଗର ବିଜେପି ରାଜରାସ୍ତା କୋହ୍ଲାଇ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି। ଯାକି ଏବେ ହରିଣ ଗୁଡ଼ାକ ଏକାଠି ରହିଲେ ଅସୁବିଧା ହେବ, ଏଇ କଥାକୁ ଜାଣିଶୁଣି ସେ ହାଇକୋର୍ଟ ଉପରେ ଛାଡ଼ିଛନ୍ତି। ବାସ୍ତବିକ କଥାଟା ସେଇଆ ନୁହେଁ, ଏ 10 ବର୍ଷ ହେଲାଣି ଏ କଥା ଉଠିଲାଣି ଯେ ହରିଣମାନଙ୍କୁ ସ୍ଥାନାନ୍ତରିତ କରାଯାଉ। ସ୍ଥାନାନ୍ତରିତ କରିବା ସପଟରେ ଆମେ ମଧ୍ୟ ଅଛୁ ସପକ୍ଷରେ, କାରଣ ସ୍ଥାନାନ୍ତରିତ ନହେଲେ ହରିଣମାନେ ମରିଯିବେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବନି। କିନ୍ତୁ କେଉଁଠିକି ସ୍ଥାନାନ୍ତରଣ କରିବ? ଭୁବନେଶ୍ୱରକୁ କାହିଁକି, ଚନ୍ଦକାକୁ, ନନ୍ଦନକାନନକୁ କାହିଁକି ସ୍ଥାନାନ୍ତରିତ କରିବା ପାଇଁ? ଏମିତି 10 ବର୍ଷ ହେଲାଣି, ଜାଗା ବହୁତ ଦେଖେଇ ସାରିଲୁଣି ଆମେ, ଏଇ କଟକରେ କାହିଁକି କରାଯିବନି? କଟକରେ ହାଡ଼ିଆ ପଠା, ଭୂଆସଣୀ ପଠା, ଆମର CDAରେ କାଜୁ ଜଙ୍ଗଲ, ଇଦଗା ପଡ଼ିଆ, କଟକରେ ବହୁତ ସ୍ଥାନ ଅଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।